ନମସ୍କାର, ଜୟ ଶ୍ରୀରାମ। ଆଉ ଥରେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସେଇ ନିତ୍ୟ ଦିନର ରାତି 3ଟାରୁ ଉଠି ନିତ୍ୟକର୍ମ ସବୁ ସାରି ହନୁମାନ ବାବାଙ୍କୁ ଗାଧେଇ ପାଧେଇ ଦେଇ ପୂଜା ଷ୍ଟାର୍ଟ ହେଇଥିଲା ମୋର। ସତରେ ମୁଁ କେବେ ଭାବିନଥିଲି ମୁଁ ବାବାଙ୍କ ସଂକଳ୍ପ କରିପାରିବି ବୋଲି। ମୁଁ କେବେ ବି ବିଶ୍ୱାସ କରିପାରୁନି। ଏ ଆସିକି ଚତୁର୍ଥ ଦିନ ହେଇଗଲାଣି ମୋ ବାବାଙ୍କ ସଂକଳ୍ପ। ଏମିତି ମୁଁ ସବୁବେଳେ, ମୋତେ ଶକ୍ତି ଦିଅ, ମୁଁ ଏମିତି ପୂଜା ସବୁବେଳେ କରୁଥାଏ। ହନୁମାନ ବାବାଙ୍କୁ ମୁଁ ମୋ ବାବା ବୋଲି ରୂପ ମାନି ସାରିଛି। ସେଥିପାଇଁ ମୋତେ ଏତେ ଶକ୍ତି ଆଉ ଏନର୍ଜି ଦେଇଛନ୍ତି, ମୋତେ କିଛି ବି ଫିଲ୍ ହେଉନି। ପୂଜା ସାରି ଲାଡ଼ୁକୁ ସ୍କୁଲ ପଠେଇ ତାପରେ ମୋର ଲଞ୍ଚ ପାଇଁ ପ୍ରିପାରେସନ୍ କରିଥିଲି। ଆଜି ବାବାଙ୍କର ଭୋଗ ଲଡ଼ୁ ସରିଯାଇଥିଲା। ମାର୍କେଟ ଯାଇଥିଲି ଆଉ ଲାଡ଼ୁର ସେଟା ଚପ୍ ଛାଡ଼ିବୁନି ବା। ଆଣିଥିଲି। ଦେଖିଲି। ପରେ ପୁଣି ସନ୍ଧ୍ୟା ସନ୍ଧ୍ୟା ଆଳତି କରିବା, ରାମଲେଖନୀ ପୁସ୍ତକରେ 108 ଥର ରାମ ରାମ ଲେଖିବା, ତାପରେ ହନୁମାନ ଚାଳିଶା ସାତ ଥର ପଢ଼ିବା। ଏଇ ତ ମୋର କାର୍ଯ୍ୟ। ସତରେ ହନୁମାନ ବାବାଙ୍କୁ ଥରେ ଯିଏ ଡାକିଛି, ତାର ସବୁ କଷ୍ଟ ଭଞ୍ଜନ ହେଇଛି ଯେ।